ହ୍ୟାଲୋ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ନମସ୍କାର। ଆଜି ଏକ ଆହୁରି ଗୋଟେ ଗପ ମୁଁ ଆପଣଙ୍କ ମାନଙ୍କ ସାମ୍ନାରେ ମୁଁ ଆଣି ନେଇ ଆସୁଛି। ଆଉ ସେଇ ଗପଟିର ନାଁ ହେଲା ବୁଦ୍ଧି ଥିଲେ ଉପାୟ ଆପେ ଆପେ ମିଳେ। ତେଣୁ କହି ରଖିବି ବନ୍ଧୁ, ଯଦି ଆପଣମାନେ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସୁଛନ୍ତି, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଏବଂ ବେଲ୍ ଆଇକନ୍ଟାକୁ ଦବାଇ ଦିଅନ୍ତୁ। ବର୍ତ୍ତମାନ ମୁଁ ଗପଟିଏ ଆରମ୍ଭ କରିବି, ଯାହାର ନାଁ ହେଲା ବୁଦ୍ଧି ଥିଲେ ଉପାୟ ଆପେ ଆପେ ମିଳେ। ଦିନେ ଜଙ୍ଗଲରେ ଜନ୍ତୁ, ପଶୁ, ପକ୍ଷୀ ସମସ୍ତେ ବସବାସ କରୁଥିଲେ। ଦିନେ ଘରମଣି ନାମକ ଏକ ଗାଈଟିଏ ବାସ କରୁଥିଲା। ଥରେ ଘରମଣି ଜଙ୍ଗଲରେ ଚରୁ ଚରୁ ବାଟବଣା ହୋଇଗଲା। ହଠାତ୍ ତା ସାମ୍ନାରେ ଏକ ମହାବଳ ବାଘ ହାଜର ହୋଇଗଲା ଏବଂ ଘରମଣିକୁ କହିଲା, ମୁଁ ତୋତେ ଖାଇବି। ଘରମଣି ବହୁତ ଡରିଗଲା, ହେଲେ ବୁଦ୍ଧି ଖଟାଇ ଏକ ଉପାୟ ପାଞ୍ଚିଲା। ବାଘକୁ କହିଲା, ଆଜ୍ଞା, ଆପଣ ହେଲେ ଏ ଜଙ୍ଗଲର ମହାରାଜ, କିନ୍ତୁ ଆପଣ ମୋତେ କାହିଁ ଘେରିଛନ୍ତି? ଆପଣ ତ ଏ ଜଙ୍ଗଲର ରାଜା, ମୋତେ କ'ଣ ପାଇଁ ଖାଇବେ? ଆପଣଙ୍କୁ ତ ଏତେ ପଶୁପକ୍ଷୀ ଅଛନ୍ତି, ଆପଣ ତାଙ୍କୁ ଖାଇବେ। କିନ୍ତୁ ବାଘଟି କହିଲା, ନାହିଁ ନାହିଁ, ତୋ ଭଳିଆ ସୁନ୍ଦରିଆ ଗାଈଟାକୁ ମୁଁ ଖାଇଲେ ମୁଁ ବହୁତ ଶାନ୍ତି ଅନୁଭବ କରିବି। ତେଣୁ କିଛି ବିଚାର ନ ପାଇ ମନେ ମନେ ବିଚାର କଲା ଘରମଣି। ତାପରେ ସିଏ କହିଲା, ହଉ ହେଲା ମହାରାଜ, ଆପଣ ତ ଜଙ୍ଗଲ ରାଜା, ଆପଣ ଯାହା କହିବେ ତାକୁ ମୁଁ ମାନି ନେବି, କିନ୍ତୁ ତା ପୂର୍ବରୁ ଗୋଟେ କାମ କରନ୍ତୁ। ବାଘଟି କହିଲା, କ'ଣ ହେଲା? ନା, ଆପଣ କେତେ ଜୀବଜନ୍ତୁଙ୍କୁ ଖାଇ ମୁହଁ ଦାନ୍ତ ଅସନା ହୋଇଯାଇଥିବ, ତେଣୁ ଆପଣ ସର୍ବପ୍ରଥମେ କ'ଣ କରନ୍ତୁ ନା, ଆପଣ ଯାଆନ୍ତୁ, ପ୍ରଥମେ ଝରଣା ପାଣିରେ ମୁହଁ ଧୋଇବେ ଏବଂ ଝରଣା କୂଳରେ ମୁଗୁନି ପଥରରେ ଦାନ୍ତକୁ ପଜେଇ ଆସି ତାପରେ ମୋତେ ଖାଇବେ, ଆଉ ଆପଣଙ୍କର କିଛି ଅସୁବିଧା ହେବ ନାହିଁ। ଏହା କହିବା ପରେ ବାଘଟି କହିଲା, ଠିକ୍ ଅଛି, ତୁ ଠିକ୍ କଥା କହିଛୁ। କହି ବାଘ ଯେମିତି ଝରଣା କୂଳକୁ ଯାଇଛି, ଘରମଣି ଛୁ ମାରିଲା। ହେଲେ ଯାଉ ଯାଉ ସନ୍ଧ୍ୟା ହୋଇଗଲା ଏବଂ ଘରମଣି ଗୋଟିଏ ଗୁମ୍ଫାରେ ଆଶ୍ରୟ ନେଲା। କିନ୍ତୁ ଘରମଣି ଜାଣିନଥିଲା, ସିଏ ଯେଉଁ ଗୁମ୍ଫାରେ ରହିଛି ସେଇଟା ଥିଲା ସିଂହର ଘର। ତାପରେ ସିଂହ ଯେମିତି ଗୁମ୍ଫାରେ ପଶିଛି, ଦେଖିଲା ଅନ୍ଧାରରେ ଆଖି ଦୁଇଟି ଚିକ୍ ଚିକ୍ କରୁଛି। ଗର୍ଜନ କରି ପଚାରିଲା, ରେ କିଏ ରେ ତୁ? ଘରମଣି ଭାବିଲା, ଏଇ ନିଶ୍ଚୟ ଜୀବନ ଯିବ। ତଥାପି ଏଥର ମଧ୍ୟ ସାହସ ସଞ୍ଚୟ କରି କହିଲା, ମୁଁ ଧପ ଧପ ରାଜା, ମୋ ଶିଙ୍ଗ ଦୁଇଟା ଗୋଜା, ଏକା ଶିଙ୍ଗରେ ଗଛକୁ ଭାଙ୍ଗେ, ଦୁଇ ଶିଙ୍ଗରେ ସିଂହକୁ ମାରେ। ଏହା ଶୁଣି ସିଂହ ପ୍ରାଣ ବିକଳରେ ସେଠାରୁ ଯାଇ ଆଉ 5ଟା ସିଂହକୁ ଧରି ଆସିଲା। ତାଙ୍କ ଗର୍ଜନରେ ଗୁମ୍ଫା ଥରି ଉଠୁଥାଏ। କିନ୍ତୁ ଘରମଣି ଛାତିକୁ ଦମ୍ଭ କରି କହିଲା, ଏଇ ସିଂହ, ତୋତେ 10ଟା ସିଂହ ଆଣିବାକୁ କହିଥିଲି, ତୁ କ'ଣ 5ଟା ସିଂହ ନେଇକି ଆସିଛୁ? ଆସେ, ତୋତେ ମୁଁ ଆଗ ଖାଇବି। ଏହା ଶୁଣି ସିଂହ ଭାବିଲା, ଆରେ ହେ, ଏଇ ସିଂହ ଆମକୁ ଏଠୁ ତୁ ମାରିବା ପାଇଁ ଆସିନି ତ? ଆଉ ଇଏ କ'ଣ କହିଲାଣି 10ଟା ସିଂହ ନେଇକି ଆସିବା କଥା? ତା ଘଟଣା କ'ଣ? ବାଘ ମନେ ମନେ ବିଚାରିଲା, ଆରେ ଇଏ ମୋଠାର ଆଉ ମହାବଳ ବାଘ ପଳେଇ ଆସିନି ତ? ସିଏ କ'ଣ କହିଲାଣି ଗୋଟେ ଜାଗାରେ 5ଟା, 5ଟା ଜାଗାରେ 10ଟା ଆଣିବାକୁ? ହେଇଠୁ ଶେଷରେ ବାଘଟି କ'ଣ କଲା, ଡରିଯାଇ ପ୍ରାଣ ବିକଳରେ ନିଜର ଜୀବନ ବଞ୍ଚାଇ ଦୌଡ଼ିବାକୁ ଲାଗିଲା। ଶେଷରେ ଘରମଣିଟି ସେ ତା ଗୁମ୍ଫାରୁ ବାହାରି ଶେଷରେ ସେ ମୁକୁଳି ପାରି ତା ନିଜ ଘରକୁ ଚାଲିଗଲା। ତେଣୁ